ସୁଧୁରୁଛି ଗଞ୍ଜାମର ସ୍ଥିତି। ଜିଲ୍ଲାରେ ଏକ ତୃତୀୟାଂଶ ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ନିକଟରେ ବ୍ରହ୍ମପୁରରେ ଶେଷ ହୋଇଥିବା ସେରୋ ସର୍ଭେରୁ ଏହା ଜଣାପଡ଼ିଛି। ବ୍ରହ୍ମପୁରରେ ଗତ 3-7 ତାରିଖ ମଧ୍ୟରେ ସେରୋ ସର୍ଭେ କରାଯାଇଥିଲା। ଜିଲ୍ଲାରେ ସେରୋ ସର୍ଭେ ପାଇଁ 5ଟି ଟିମ୍ ନିୟୋଜିତ କରାଯାଇ 5ଟି ବସ୍ତି ଓ ସମ୍ବେଦନଶୀଳ ଅଞ୍ଚଳରୁ ମଧ୍ୟ ନମୁନା ସଂଗ୍ରହ କରାଯାଇଥିଲା। 2830 ଆଣ୍ଟିବଡି ଟେଷ୍ଟିଂ ଭିତରୁ 31% ଆଣ୍ଟିବଡି ସୃଷ୍ଟି ହୋଇସାରିଥିବା କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। କମ୍ୟୁନିଟିର ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 31%। ତା ଅର୍ଥ ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ ଏଇଟା ରେଞ୍ଜ କରିଛି 7% କିଛି ୱାର୍ଡ଼ରେ, 60% କିଛି ୱାର୍ଡ଼ରେ, ଏଇ ମଧ୍ୟରେ ରେଞ୍ଜ କରୁଥିଲା। 4ଟି ୱାର୍ଡ଼ରେ ଆମେ ଦେଖିଲୁ 50%ରୁ ଅଧିକା ସାମ୍ପଲ ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅପେକ୍ଷାକୃତ କମିଛି ସତ, କିନ୍ତୁ ବଢ଼ୁଛି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ଜୁଲାଇକୁ ପଛରେ ପକାଇଛି ଅଗଷ୍ଟ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କରୋନାରେ ମୃତ୍ୟୁ ସଂଖ୍ୟା 147ରେ ପହଞ୍ଚିଛି। ଗତ ମେ ମାସ 2 ତାରିଖରୁ ଜୁନ୍ 30 ସୁଦ୍ଧା ଜିଲ୍ଲାରେ 14 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଜୁଲାଇ ମାସରେ 80 ମୁଣ୍ଡ ନେଇଥିଲା ମହାମାରୀ, କିନ୍ତୁ ଅଗଷ୍ଟ ମାସରେ ମାତ୍ର 12 ଦିନରେ ମୃତକଙ୍କ ସଂଖ୍ୟା 50 ହୋଇଲାଣି, ଯାହାକି ବେଶ ଚିନ୍ତାଜନକ। ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନର ପରିଚାଳନାଗତ ତ୍ରୁଟି, ଦ୍ୱିତୀୟ କଥା ହେଲା ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରୁଛନ୍ତି। ଏଇ ଦୁଇଟା କାରଣରୁ ଆମ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ହୁ ହେଇକରି ବଢ଼ିଛି କରୋନା ପଜିଟିଭ। କରୋନା ମୃତ୍ୟୁ ସଂଖ୍ୟାକୁ କିପରି ଭାବରେ ଅଟକ ଯାଇପାରିବ, କିପରି ଭାବେ ତାକୁ ଚିକିତ୍ସା ଭଲ ରୂପେ କରାଯାଇପାରିବ, ଯାହା ଡାକ୍ତର ସଂଖ୍ୟା, ଭେଣ୍ଟିଲେଟର ସଂଖ୍ୟା, ଯାହାର ଔଷଧ ସଂଖ୍ୟା ଯାହା ଅଧିକ ଦେଇକରି ରୋଗୀ ସଂଖ୍ୟା ମୃତ୍ୟୁ ହାର ଯଦି କମିଲେ ଆମେ ବହୁତ ଉପକୃତ ହେବୁ। ଆଉ ବାରମ୍ବାର ଟେଷ୍ଟିଂଟା ଚାଲିଛି, ଟେଷ୍ଟିଂଟା ମଧ୍ୟ ଅଜସ୍ର ଉପରେ କରାଯାଉ, କାହିଁକିନା ଅଗଷ୍ଟ ମାସ ପରେ ଏ ବର୍ଷ ଆମର କ'ଣ ଭଗବାନ ଆସିବା ଜଣାନାହିଁ, କିନ୍ତୁ ବର୍ଷା ହେଇନି, ବର୍ଷା ହେଇଥିଲେ ମଧ୍ୟ କ'ଣ ଅବସ୍ଥା ଆମେ କହିପାରିନଥାନ୍ତୁ। ଚିକିତ୍ସା ସୁବିଧା ପାଇବା କଥା ତାର ପ୍ରକୃତ ସୁବିଧା ପାଇପାରୁନାହାନ୍ତି, ଯେଉଁଟାକି ଗୋଟେ ମୃତ୍ୟୁର ହାର ବଢ଼ି ଚାଲିଛି। ମୃତ୍ୟୁର ହାର ବଢ଼ିବା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଛି, ଭୟ ଦ୍ୱାରା ବି ଲୋକଙ୍କର ବହୁତ ଗୁଡ଼ିଏ ଦୂରାରୋଗ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଭାରି ଅସୁବିଧା ରହୁଛି। ଲକ୍ଷଣ ଯାହା ବି ଦେଖାଉଛି, ଆପଣଙ୍କର ସାମାନ୍ୟ କାଶ କଫ ଥିଲେ ବି ବର୍ତ୍ତମାନ ଟେଷ୍ଟିଂ ଏତେ ବହୁଳ ମାତ୍ରାରେ ଆଭେଲେବଲ୍ କରାଯାଇଛି, ତେଣୁ ନିଶ୍ଚୟ ରୂପେ ତାହାର ସୁବିଧାଟା ନିଅନ୍ତୁ। ଆଗକାଳରେ ଯେଉଁ ରିପୋର୍ଟଟା 5-6 ଦିନରେ ଆସିଲା, ବର୍ତ୍ତମାନ ଦିନେ 2 ଦିନରେ ମଧ୍ୟ ପାଇଯାଉଛନ୍ତି, ଯାହାଦ୍ୱାରା କି ଅଳ୍ପ ଅବସ୍ଥାରେ ଆମର ଯଦି ରୋଗଟା ଚିହ୍ନଟ ହୋଇପାରିବ, ସଠିକ୍ ମେଡିସିନ୍ ଦ୍ୱାରା ତାକୁ ଆମେ କଣ୍ଟ୍ରୋଲ୍ କରିପାରିବା, ପରବର୍ତ୍ତୀ ସମୟରେ କମ୍ପ୍ଲିକେସନ୍କୁ ନ ଯାଇପାରେ। କେଉଁଠି ରହୁଛି ତ୍ରୁଟି, କାହିଁକି ମୃତକଙ୍କ ସଂଖ୍ୟାରେ ସର୍ବାଗ୍ରେ ରହୁଛି ଗଞ୍ଜାମ? ତେବେ 12 ଦିନରେ ସ୍ଥିତି ଭୟଙ୍କର ହେବାରେ ଲାଗିଥିବା ବେଳେ ଆଗକୁ ଜିଲ୍ଲା ପାଇଁ ସରକାର କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ତା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ଇନ୍ପୁଟ୍ ସହ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାକଙ୍କ ରିପୋର୍ଟ, ଦର୍ଗ ଶୁଟିଂ।